ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗର୍ଭବତୀଙ୍କ ପାଦ ଖସିଯିବାରୁ ଚାଲିଗଲା ପେଟରେ ଥିବା ଶିଶୁର ଜୀବନ। ମହିଳାକୁ ମିଳିଛି ଏମିତିକା ଦଣ୍ଡ। ଜଣେ 29 ବର୍ଷିଆ ଗର୍ଭବତୀ ମହିଳାଙ୍କ ପାଦ ଖସିଯିବାରୁ ପେଟରେ ଥିବା ପିଲାର ଜୀବନ ଚାଲିଯାଇଛି। ଏଣେ ମହିଳାଙ୍କୁ 9 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଛି। ବର୍ତ୍ତମାନ ସେ ଜେଲ୍ରୁ ମୁକୁଳିଛନ୍ତି। ବାହାରକୁ ଆସି ସେ ସରକାରକୁ ଅନୁରୋଧ କରିଛନ୍ତି ଯେ ଗର୍ଭପାତ ସହ ଜଡ଼ିତ ଆଇନ କାନୁନକୁ ବଦଳାଇ ଦିଅନ୍ତୁ, ନଚେତ୍ ତାଙ୍କ ପରି ଅନେକ ମହିଳା ଅସୁବିଧାରେ ପଡ଼ିବେ। 2012 ସାରା ରାଗେଲ ଗାର୍ସିଆ 8 ମାସର ଗର୍ଭବତୀ ଥିଲେ। ସେ କପଡ଼ା ଧୋଉଥିବା ସମୟରେ ତାଙ୍କ ଗୋଡ଼ ଖସିଗଲା ପରେ ସେ ବେହୁସ ହୋଇଯାଇଥିଲେ। ଯେତେବେଳେ ତାଙ୍କର ହୋସ୍ ଆସିଲା ଦେଖିଲେ ସେ ହସ୍ପିଟାଲ ବେଡ଼୍ରେ ଶୋଇଛନ୍ତି। ଏହାର 4 ଦିନ ପରେ ତାଙ୍କୁ ଜେଲ୍ରେ ସଜା କାଟିବାକୁ ଶୁଣାଇ ଦିଆଯାଇଥିଲା, କାରଣ ତାଙ୍କ ଯୋଗୁଁ ପିଲାଟିର ମୃତ୍ୟୁ ହୋଇଛି। ଏଥିପାଇଁ ସେ 9 ବର୍ଷ ଜେଲ୍ ଦଣ୍ଡ ଭୋଗିବେ। କିଛିଦିନ ତଳେ ସାରା ହିଁ ଜେଲ୍ରୁ ମୁକୁଳିଛନ୍ତି। ସେ କହିଛନ୍ତି, ମୋ ସହ ଏକ ଦୁର୍ଘଟଣା ଘଟିଲା, ଏଥିରେ ମୋର କିଛି ଦୋଷ ନାହିଁ। ସୂଚନା ଅନୁସାରେ ସାଲୁଆଡୋର ଗର୍ଭପାତକୁ ନେଇ ବହୁତ କଡ଼ା ଆଇନ ରହିଛି। ଯଦି କୌଣସି ମହିଳାଙ୍କର ମନକୁ ଗର୍ଭପାତ ହୁଏ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଗର୍ଭପାତ କରିବାକୁ ହୁଏ, ତେବେ ଏହାର ପ୍ରଭାବ ସମ୍ପୃକ୍ତ ଗର୍ଭବତୀଙ୍କ ଉପରେ ପଡ଼ିଥାଏ। ଏପରିକି ଗର୍ଭପାତ ଅଭିଯୋଗରେ ଗର୍ଭବତୀଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ହୋଇଥାଏ, ଯାହା ସାରାଙ୍କ କ୍ଷେତ୍ରରେ ଘଟିଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା, ଜଣେ 8 ମାସର ଗର୍ଭବତୀ ମହିଳାଙ୍କୁ ତ ତାଙ୍କର ପାଦ ଖସିଯାଇ ହିଁ ତାଙ୍କର ଗର୍ଭପାତ ହୋଇଥିଲା, କିନ୍ତୁ ତାଙ୍କୁ 9 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ନିଶ୍ଚିତ ଭାବରେ ସେ ସରକାରକୁ ଅନୁରୋଧ କରିଛନ୍ତି, ସରକାର ବି ଏ ବିଷୟରେ ଜାଣିବା ଦରକାର, କାରଣ ତାଙ୍କ ପରେ ଆଉ କି କୌଣସି ନାରୀ ଏମିତିକା ଅସୁବିଧାରେ ନ ପଡ଼ନ୍ତୁ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।